ନମସ୍କାର ଦର୍ଶକ ବନ୍ଧୁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ତଥ୍ୟ ଆସିଛି ଏବଂ ଯାହା ସର୍ବଶେଷ ତଥ୍ୟ ଆସିଛି ସେଥିରେ ପ୍ରମୁଖ ଭାବରେ ଯଦି ଦେଖିବା ଯେ ଅଧିକ ଅପରାଧ ପ୍ରବଣ ରାଜ୍ୟ ହିସାବରେ କେଉଁ ରାଜ୍ୟ ଗୁଡ଼ିକ ସାମ୍ନାକୁ ଆସିଛନ୍ତି ସେ ତଥ୍ୟଟି ମୁଁ ଆପଣଙ୍କ ପାଖରେ ରଖିବି କାରଣ ପ୍ରଚାର ଅନେକ ଭାବରେ କରାଯାଉଛି ଏବଂ ଯେହେତୁ ଅପରାଧର ମାତ୍ରା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଗୁଡ଼ିକରେ ଅଧିକ ଅଛି ତେଣୁ ଭାରତୀୟ ଜନତା ପାର୍ଟିର ଓଡ଼ିଶାର କିଛି ନେତା ମଧ୍ୟ ପ୍ରଚାର ଆରମ୍ଭ କରିଦେଇଛନ୍ତି ଯେ ଅପରାଧର ତାଲିକାରେ ଓଡ଼ିଶା କେଉଁଠି ଯାଇକି ପହଞ୍ଚିଗଲାଣି କିନ୍ତୁ ପ୍ରକୃତରେ ଯାହା ଏନ୍ ସିଆର୍ ବିର ରିପୋର୍ଟ କହୁଛି କେଉଁ ରାଜ୍ୟରେ ସର୍ବାଧିକ ଅପରାଧ ହୋଇଛି ମହିଳାଙ୍କ ଉପରେ କେଉଁ ରାଜ୍ୟରେ ଅଧିକ ନିର୍ଯାତନା ହୋଇଛି କେଉଁଠି ଅଧିକ ଭାବରେ ମର୍ଡ଼ର ହୋଇଛି ରେପ୍ ହେଇଛି ଏବଂ ଅଦର କ୍ରାଇମ୍ସ ମଧ୍ୟ ହୋଇଛି ସେ ସମ୍ପର୍କିତ ବିଶେଷ ତଥ୍ୟଟି ମୁଁ ଆପଣଙ୍କ ପାଖରେ ରଖିବି ଏବଂ ତଥ୍ୟ ଦେଖିଲା ପରେ ଆପଣମାନେ विचार करे जे जचार करत्य ता सत्य ना एन सि आर विरो रिपोर्ट ज्या कुची को विश्वास कु को निवड आरम करिरवि रिपोर्ट ज्या कुची प्रथमे जो प्रमुख अपराध गुडिक रही सबठ आगरे देखा आम्ही मर्डर बा हत्या हत्या जदि देखा जर देखायला सर्वाधिक केस रही ଯେଉଁ ମାମଲା ଗୁଡ଼ିକ ରୁଜୁ ହୋଇଛି ବା ଯାହାକୁ ଗ୍ରହଣ କରାଯାଇଛି ସେ ଭିତରେ ତିନି ହଜାର ସାତଶହ ଅଣାଅଶୀଟି ହତ୍ୟା କେସ୍ ସବୁଠୁ ଆଗରେ ରହିଛି ଉତ୍ତରପ୍ରଦେଶ ଏବଂ ତିନି ହଜାର ଶହେ ପଚାଶଟି ହତ୍ୟା କେସ୍ ରହିଛି ବିହାର ଦ୍ୱିତୀୟ ସ୍ଥାନରେ ରହିଛି ଦୁଇହଜାର ଶହେ ଏକଟି ହତ୍ୟା ସମ୍ପର୍କିତ ମାମଲା ଆସିଛି ମଧ୍ୟପ୍ରଦେଶରେ ଉଣେଇଶହ ଅଠଚାଳିଶଟି ମାମଲା ଆସିଛି ୱେଷ୍ଟବେଙ୍ଗଲରେ ତେଣୁ ଯଦି সামগ্ৰিকভাৱে এন চি আৰ আপোনাৰ দেখুচি যে ক' ৰাজ্যৰে অধিক হত্যা হৈছিল ত'লে সেই ৰাজ্য হ'ল উত্তৰ প্ৰদেশ দুই নম্বৰৰে বিহাৰ চতুৰ্থ স্থানৰে ৰচি মধ্যদেশ দ্বিতীয় কথা যদি আমি দেখা হত্যা তাহি অপহৰণ মু জামিন ৰখিব অপহৰণ কৰিব যদি এই সংখ্যা আপোনাৰ নজৰ পকাইব ত'লে এতিয়া উত্তরপ্রদেশ রেকর্ড করেছি এবং উত্তরপ্রদেশের বার হাজার নেরটি মামলা রুজু অপহরণ করা যাই বার হাজার রিপোর্ট বা সর্বশেষ রিপোর্ট আপনার পাখে যা মুখু এন রিপোর্ট এবং মহারাষ্ট্র দ্বিতীয় স্থানের রয়েছে আট হাজার শহে তিন বিহার তৃতীয় স্থানের রয়েছে সাত হাজার চতুর্থস্থানের রয়েছে সাত হাজার তিনশো এবং আসাম গোটি ছোটিয়া ସିଏ ରହିଛି ଛଅ ହଜାର ନଅଶହ ଚଉତିରିଶ ଅର୍ଥାତ୍ ଅପହରଣର ତାଲିକା ଆପଣ ଦେଖନ୍ତୁ ଅପହରଣର ସଂଖ୍ୟା ଆପଣ ଦେଖନ୍ତୁ ଯେ ଉତ୍ତରପ୍ରଦେଶ ମଧ୍ୟପ୍ରଦେଶ ଆସାମ ଏବଂ ବିହାରରେ କେଉଁ ପ୍ରକାର ଭାବରେ ଅପରାଧୀଙ୍କର ଚରା ଭୁଇଁ ସେ ପାଲଟିଛି ଯେଉଁଠି ଅଧିକ ସଂଖ୍ୟକ ଅପହରଣ ହୋଇଛି ଏବେ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାକୁ ଆସିବା ହତ୍ୟା ଏବଂ ଅପହରଣ ଦେଖିଲା ପରେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଅର୍ଥାତ୍ ମହିଳାଙ୍କ ଉପରେ ଅଧିକ ଭାବରେ ନିର୍ଯାତନା କୁହାଯାଉ ଅତ୍ୟାଚାର କୁହାଯାଉ ବା ଅପରାଧ କୁହାଯାଉ ସର୍ବୋପରି କେଉଁଠି ଅଧିକ ହୋଇଛି ଏହି କ୍ରମରେ ଯଦି ଆପଣ ଦେଖିବେ ସର୍ବାଧିକ ମାମଲା ରହିଛି ଉତ୍ତରପ୍ରଦେଶରେ ଅଣଚାଶ ହଜାର ତିନିଶହ ପଞ୍ଚାଅଶୀ ମୁଁ ଏଗେନ୍ କହୁଛି ଉତ୍ତରପ୍ରଦେଶରେ ଅଣଚାଶ ହଜାର ତିନିଶହ ପଞ୍ଚାଅଶୀଟି ମାମଲା ମହିଳାଙ୍କ ଉପରେ ଅପରାଧ ସମ୍ପର୍କିତ ଏ ତଥ୍ୟ ଏବଂ ଦ୍ୱିତୀୟରେ ୱେଷ୍ଟବେଙ୍ଗଲ ରହିଛି ତୃତୀୟରେ ରାଜସ୍ଥାନ ରହିଛି ଚତୁର୍ଥରେ ମହାରାଷ୍ଟ୍ର ରହିଛି ଏବଂ ଆସାମ ରହିଛି ତା ତଳକୁ ମଧ୍ୟପ୍ରଦେଶ ରହିଛି ଏବଂ ଓଡ଼ିଶା ରହିଛି ଏହି କ୍ଷେତ୍ରରେ ଯଦି ଆପଣ ପ୍ରତିଶତ ଦେଖିବେ ମହିଳାଙ୍କ ଉପରେ ଅଧିକ ଅପରାଧର ପ୍ରତିଶତ ଦେଖିବେ ତାହେଲେ ସାରା ଭାରତବର୍ଷରେ ଟପ୍ପର୍ ହେଇଛି ଆସାମ ଶହେ ଚଉବନ ପ୍ରତିଶତ ଅପରାଧ ସଂଗଠିତ ହୋଇଛି ମହିଳାଙ୍କ ଉପରେ ସେଠି ଏ କଥା ଆପଣ ଭୁଲିବେ ନାହିଁ ଇଏ ଏନ୍ସିଆର୍ ବି ରିପୋର୍ଟ କହୁଛି ଏବଂ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଏ କଥାଟିକୁ ପ୍ରମୁଖ ହେଡ଼୍ଲାଇନ୍ ହିସାବରେ ରଖିଛନ୍ତି ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଯେ ଆସାମ କ୍ରମାଗତ ଚତୁର୍ଥ ସ୍ତର ପାଇଁ ଏଭଳି ଗୌରବ ହାସଲ କରିଛି ମହିଳାଙ୍କୁ ନିର୍ଯାତନା ଦେବାରେ ମହିଳାଙ୍କ ଅପରାଧକରଣରେ ସର୍ବାଧିକ ଭାବରେ ଯଦି ଦେଖିବା ଅଧିକ ଭାବରେ ଅପରାଧ ମହିଳାଙ୍କ ଉପରେ କେଉଁ ରାଜ୍ୟରେ ହେଇଛି ସିଏ ଭାରତବର୍ଷର ପ୍ରତିଶତ ଅନୁସାରେ ଦେଖିବା ଆସାମ ସଂଖ୍ୟା ଅନୁସାରେ ଦେଖିବା ଉତ୍ତରପ୍ରଦେଶ ଏ ଦୁଇଟି ପ୍ରମୁଖ କଥା ସାମ୍ନାକୁ ଆସିଛି ଏବଂ ଯଦିଓ ଆପଣ ଓଡ଼ିଶାକୁ ନେଇକି କିଛି ଖବରକାଗଜରେ বা গণমাধ্যমে রিপোর্ট প্রকাশ পাইছি প্রতিরশত অনুসারে ওড়শে যদিও দ্বিতীয় স্থানের রয়েছে যদি আপনার দেখবে যে চার্জশিট করা যাই অধিক ভাব এই কেসগুড়ি বাবদে পুলিশ্র কাজানুষ্ঠান বা চার্জশিট যদি আপনার দেখবে তাহলে ওড়িশার বয়াআশি প্রত চার্জশিট হয়েছি এবং যে ক্ষেত্রে আপনার দেখবে ଉତ୍ତରପ୍ରଦେଶରେ ସତସ୍ତରୀ ପ୍ରତିଶତ ଚାର୍ଜସିଟ୍ ହେଉଛି ଏବଂ ଆସାମରେ ମାତ୍ର ତେଷଠି ପ୍ରତିଶତ ଚାର୍ଜସିଟ୍ ହେଇଛି ତେଣୁ କେସ୍ ଅଧିକ ରହୁଛି ପ୍ରତିଶତ ଅଧିକ ଆସାମରେ ସଂଖ୍ୟା ହେଉଛି ଉତ୍ତରପ୍ରଦେଶରେ କିନ୍ତୁ ଏ ଦୁଇଟା ରାଜ୍ୟରୁ ଓଡ଼ିଶାରେ ଯଦିଓ ପ୍ରତିଶତ ଅଧିକ ରହିଛି କିନ୍ତୁ ଚାର୍ଜସିଟ୍ ମଧ୍ୟ ବା ଏ କେସ୍ ପ୍ରତି ସମ୍ବେଦନଶୀଳତା ଯଥେଷ୍ଟ ଆଗରେ ରହିଛି ଏବଂ ଦିଲ୍ଲୀର ଦେଖିବେ ଆପଣ ନ୍ୟାସନାଲ୍ କ୍ୟାପିଟାଲ୍ ଇଏ ମଧ୍ୟ ପ୍ରତିଶତ ହିସାବରେ ତୃତୀୟ ସ୍ଥାନରେ ରହିଛି ଶହେ ଛଅ ଦଶମିକ ଚାରି ପ୍ରତିଶତ ଇଏ ହେଉଛି ମହିଳାଙ୍କ ଉପରେ ଅତ୍ୟାଚାର ସଂଖ୍ୟା ମୁଁ ଆପଣଙ୍କୁ କହୁଥିଲି ଏବଂ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଆଉ ଟିକିଏ ଯଦି ସେଗ୍ରିଗେଟ୍ କରିବା ତାହେଲେ ପ୍ରଥମେ ଦେଖିବା ରେପ୍ ଏବଂ ଗ୍ୟାଙ୍ଗ ରେପ୍ ଏ ସଂଖ୍ୟାରେ ଯଦି ଆପଣ ଦେଖିବେ ସବୁଠୁ ଆଗରେ ରହିଛି ମୁଁ ହୁଏତ ଆପଣଙ୍କୁ ପଚାରିବି ଯେ କେଉଁ ରାଜ୍ୟ ରହିଥିବ ବୋଲି ଆପଣ ଅନୁମାନ କରନ୍ତୁ ଇଏ ଆଉ କେହି ନୁହେଁ ଭାରତୀୟ ଜନତା ପାର୍ଟି ଶାସିତ ବଡ଼ ରାଜ୍ୟ ଭାରତବର୍ଷର ଉତ୍ତରପ୍ରଦେଶ ଏକତିରିଶଟି মামলা রইচি যে রেপ আ্যাংরেপ্র দ্বিতীয় কি আসুছি সেই ভারতীয় জনতা পার্টি শাসিত রাজ্য মধ্যপ্রদেশ সত্যশটি মামলা রয়েছে তৃতীয় কি আসু নু সেই ভারতীয় জনতা পার্টি শাসিত রাজ্য আসাম যে ছব্বিশ কেস রয়েছে রেপ এবং গ্যাংরেপ তো কে সুরক্ষিত আপনার ভাবত নেক্সট কিডনাপিং যদি দেখা মহিল অপহরণ করা যাই সংখ্যা যদি দেখা তাহলে ସବୁଠୁ ଆଗରେ କେହି କିଏ ରହୁଥିବ ଆପଣ ଅନୁମାନ କରନ୍ତୁ ମୁଁ ପୁଣି ଥରେ କହୁଛି ଯେ ସବୁଠୁ ଆଗରେ ସେହି ରାଜ୍ୟ ରହୁଛି କୌଣସି ବ୍ୟତିକ୍ରମ ନାହିଁ ସିଏ ହେଉଛି ଉତ୍ତରପ୍ରଦେଶ ନଅ ହଜାର ଦୁଇଶହ ସତାବନଟି ମାମଲା ରହିଛି ଅପହରଣ ମହିଳାଙ୍କୁ ଅପହରଣ ମାମଲା ରହିଛି ନଅ ହଜାର ଦୁଇଶହ ସତାବନ ଉତ୍ତରପ୍ରଦେଶ ଦ୍ୱିତୀୟରେ ୱେଷ୍ଟବେଙ୍ଗଲ ରହିଛି ତୃତୀୟରେ ବିହାର ରହିଛି ଚତୁର୍ଥରେ ଆସାମ ରହିଛି ପାଞ୍ଚ ହଜାର ନଅଶହ ପନ୍ଦରଟି ମାମଲା ରହିଛି ଏବଂ ମଧ୍ୟପ୍ରଦେଶ ରହିଛି ଚାରି ହଜାର ନଅଶହ ନବେଟି ମାମଲା ରହିଛି ଏସବୁ ରାଜ୍ୟଗୁଡ଼ିକ ଆପଣ ଜାଣନ୍ତୁ जे भारतीय जनता पार्टी शासित राज्य राज्यगुडि लॉ एंड अर्डर भारतीय जनता पार्टी शासित राज्य राज्यले अहिले महिला प्रति जो संवेदनशीलता दे सरकार सरकारको केते अर्हिला निरापत्ता केतेदूर तर शासन व्यवस्था प्रदान तथ्य गरिपि एवं आउ गोटे कथा साम रि डाउरी डेथ ये देखि इ आउँदै निर् टप गरि उत्तर प्रदेश टु पर्सेन्ट टु पइन्ट वान् पर्सेन्ट हुन्छ उत्तर प्रदेश ये हाइएट देश देशर ଏବଂ ଆସାମରେ ମଧ୍ୟ କିଛି କମ୍ ନାହିଁ ଶହେ ପଚାଶଟି କେସ୍ ଇଏ ଜାତୀୟ ସ୍ତରର ଗଣମାଧ୍ୟମର ଯାହା ରିପୋର୍ଟ ମୁଁ ଆଉ ଆପଣଙ୍କ ଆଗରେ ରଖିଲି ସେହିଭଳି ଭାବରେ ତୃତୀୟ ପ୍ରମୁଖ ଦିଗଟିକୁ ଯଦି ଆମେ ଦେଖିବା ଯେ କ୍ରାଇମ୍ ଏଗେନ୍ଷ୍ଟ ଚିଲ୍ଡ୍ରେନ୍ ଶିଶୁଙ୍କ ଉପରେ କେଉଁଠି ଅଧିକ ନିର୍ଯାତନା ହୋଇଛି ବା ଅଧିକ ଅତ୍ୟାଚାର ହୋଇଛି ସେ ରାଜ୍ୟଗୁଡ଼ିକର ତାଲିକା ମଧ୍ୟ ମୁଁ ଆପଣଙ୍କ ପାଖରେ ରଖିବି ସର୍ବାଧିକ ଭାବରେ ଶିଶୁଙ୍କୁ ନିର୍ଯାତନା ହୋଇଥିବା ବା ଶିଶୁ ସମ୍ପର୍କିତ ଅପରାଧିକ ମାମଲା କେଉଁଠି ଥିବ ନନ୍ ଅଦରଦେନ୍ ମଧ୍ୟପ୍ରଦେଶ ମଧ୍ୟପ୍ରଦେଶ ହେଉଛି ଟପ୍ କରୁଛି ସତର ହଜାର ଆଠଟି ମାମଲା রুজু হয়েছি কেবল শিশুঙ্ উপরে যে নির্যাতনা হয়েছে বা শিশুঙ্কর অপরাধ সম্পর্কিত মামলা সেকেন্ডে আও কি আপনি ভাবুবে না সেকেন্ডের সে রয়েছে উত্তরপ্রদেশ না পনেরো হাজার দুইশ একস্তরটি রয়েছে এবং তাপরে মহারাষ্ট্র ওয়েষ্টবেঙ্গল অহার অপন ভাবত শিশু নির্যাতনা ক্ষেত্রে শিশুকরক্ষিত নুহে কেউ রাজ্য যদি প্রশ্নটি পচার যায় তাহলে উত্তর আসব যে মধ্যপ্রদেশ এবং দ্বিতীয়রে উত্তরপ্রদেশ ইদি টিকি সেগ্রিগেট করা যে শিশু কেউ ক্ষেত্রে অধিক নির্যাতনা দিয়ে যাই তাহলে মাইনর রেপ অর্থাৎ ছোট শিশুকর্ষণ অপরাধ যদি আপনার দেখবে তাহলে সে আগে রয়েছেদেশার দুইশ অনষটিরটি মামলা দ্বিতীয় রয়েছে উত্তরপ্রদেশ দুই হাজার ছশো তিরিশটি মামলা ইয়ে কিছু কম রেকর্ডের কথা নুপ্রদেশ এবং উত্তরপ্রদেশ শিশু নির্যাতনা ক্ষেত্রে ସେହିଭଳି ଭାବରେ ଶିଶୁଙ୍କ ମୃତ୍ୟୁ ମାନେ ହତ୍ୟା କ୍ଷେତ୍ରରେ ଯଦି ଆପଣ ଦେଖିବେ ମର୍ଡ଼ର ଦେଖିବେ ତାହେଲେ ଉତ୍ତରପ୍ରଦେଶ ଦୁଇଶହ ଏକସ୍ତରୀଟି ମାମଲା ରହିଛି ଶିଶୁଙ୍କୁ ହତ୍ୟା କରାଯାଇଛି ମଧ୍ୟପ୍ରଦେଶ ଶହେ ଚଉରାଳିଶଟି ରହିଛି ବିହାର ଶହେ ବାରଟି ରହିଛି ଅନ୍ୟତମ ବିଜେପି ଶାସିତ ରାଜ୍ୟ କର୍ଣ୍ଣାଟକରେ ନବେଟି ମାମଲା ରହିଛି ଆଉ ଗୋଟିଏ ବିଜେପି ଶାସିତ ରାଜ୍ୟ ଯେଉଁଟା ମଡ଼େଲ ରାଜ୍ୟ ବୋଲି କୁହାଯାଏ ଗୁଜୁରାଟରେ ଚଉସ୍ତରିଟି ମାମଲା ମଧ୍ୟ ରହିଛି ଶିଶୁଙ୍କୁ ହତ୍ୟା କରିବାର ମାମଲା ରହିଛି ଏବଂ ମର୍ଡ଼ର୍ ୱିଥ୍ ରେପ୍ ଯଦି ଆପଣ ଦେଖିବେ ଏଥିରେ ମଧ୍ୟ ରେକର୍ଡ଼ ରହିଛି ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଉତ୍ତରପ୍ରଦେଶରେ ମର୍ଡ଼ର ୱିଥ୍ ରେପ୍ ତିରିଶଟି ରହିଛି ମଧ୍ୟପ୍ରଦେଶରେ ତେରଟି ରହିଛି ଏନ୍ ସିଆର୍ବିର ଏ ରିପୋର୍ଟକୁ ମୁଁ ଆପଣଙ୍କ ପାଖରେ ରଖିଲି ଫୁଇଟି ସାଇଡ଼୍ରେ ଯଦି ଆପଣ କହିବେ ଯେ କେଉଁ ରାଜ୍ୟ ପ୍ରଥମେ ଅଛି ସିଏ ମଧ୍ୟ ଆଉ କେହି ନୁହେଁ ସିଏ ବି ମଧ୍ୟପ୍ରଦେଶ ଏବଂ ସବୁଠୁ ଆଉ ଗୋଟିଏ ସମ୍ବେଦନଶୀଳ କଥା ମୁଁ ଆପଣଙ୍କୁ କହିବି ଯେ ରେପ୍ ଅଫ୍ ଟ୍ରାଇବାଲ୍ ଓମେନ୍ ଆଦିବାସୀ ମହିଳାଙ୍କ ଧର୍ଷଣ ହାର ଯଦି ଦେଖିବେ ଏବଂ ସଂଖ୍ୟା ବି ଦେଖିବେ ଏଥିରେ ଅଧିକ ମାମଲା ରହିଛି ମଧ୍ୟପ୍ରଦେଶର ତିନିଶହ ଅଣଚାଳିଶ ଇଏ ହେଉଛି ଏନ୍ ସିଆର୍ ବି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ଯେଉଁ ସର୍ବଶେଷ ତଥ୍ୟ ଆସିଛି ସେଥିରୁ କିଛି ମୁଁ ଆପଣଙ୍କ ଆଗରେ ଉଦ୍ଧତ କଲି ବା ଆପଣଙ୍କ ଆଗରେ ରଖିଲି ଆପଣ ଏବେ ବିଚାର କରନ୍ତୁ ଯେ ଏନ୍ ସି ଆର୍ ବିର ତଥ୍ୟ କେଉଁ ରାଜ୍ୟ ଅପରାଧ ପ୍ରବଣ ଅପରାଧୀ ମାନେ ମାନସିକତା ଥିବା ତତ୍ତ୍ଵରେ ଭରପୁର ମହିଳା ନିର୍ଯାତନା କ୍ଷେତ୍ରରେ ଶିଶୁ ନିର୍ଯାତନା କ୍ଷେତ୍ରରେ ମହିଳାଙ୍କ କ୍ଷେତ୍ରରେ ଅପରାଧ ସଂଖ୍ୟା ଶିଶୁଙ୍କ କ୍ଷେତ୍ରରେ ଅପରାଧ ସଂଖ୍ୟା ମୃ ମାନେ ହତ୍ୟା ଧର୍ଷଣ ଏବଂ ଅନ୍ୟ ଅପରାଧ ଇଏ ସବୁଗୁଡ଼ିକୁ ଯଦି ଆପଣ ଦେଖିବେ ଏବଂ ତୁଳନା କରିବେ ଉତ୍ତରପ୍ରଦେଶ ମଧ୍ୟପ୍ରଦେଶ ଏବଂ ଆସାମ ଭଳି ଗୋଟେ ଛୋଟ ରାଜ୍ୟର ତାଲିକା ବା ସଂଖ୍ୟାକୁ ଆପଣମାନେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ ପଢ଼ିବାକୁ ଚେଷ୍ଟା କରନ୍ତୁ ଏନ୍ସିଆର୍ ବି ରିପୋର୍ଟ ମଧ୍ୟ ଆପଣ ଫଲୋ କରିପାରିବେ ଏବେ ଆସିବି ଅପରାଧକୁ ନେଇକି ଅର୍ଦ୍ଧସତ୍ୟ କିଭଳି ଭାବରେ ଉପସ୍ଥାପନ କରାଯାଇଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯିଏକି ସୋସିଆଲ ମିଡ଼ିଆରେ ଅଧିକ ଭାବରେ ସକ୍ରିୟ ମୁଁ ସେ ବାବଦରେ ଦୋହରାଇବି ନାହିଁ ତାଙ୍କର ଗୋଟେ ଟ୍ୱିଟର ଟ୍ୱିଟ୍ କରିଛନ୍ତି ତାକୁ ଆପଣ ଦେଖନ୍ତୁ ଯେ ପ୍ରକୃତରେ ନମ୍ବର ୱାନ୍ ଅର୍ଥାତ୍ ସେ ଓଡ଼ିଶାକୁ ମହିଳା ଅପରାଧ କ୍ଷେତ୍ରରେ ମହିଳା ନିର୍ଯାତନା କ୍ଷେତ୍ରରେ ନମ୍ବର ୱାନ୍ ବୋଲି ଲେଖିଛନ୍ତି ସେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏକାଧିକ ବାର ସାଂସଦ ମଧ୍ୟ ନିର୍ବାଚିତ ହୋଇଛନ୍ତି ଗୋଟିଏ ଖବରକାଗଜର

ସତ କହିବାର ସାହସ ଜୁଟେଇ ପାରୁନାହାନ୍ତି ନା ଅର୍ଦ୍ଧସତ୍ୟ କହିକି ଅପପ୍ରଚାର କରିବାର ମାଧ୍ୟମକୁ ସେ ଖୋଜିଛନ୍ତି ବା ଆପଣେଇଛନ୍ତି ଯେଉଁଥିରେ ଓଡ଼ିଶାକୁ ସିଏ ଏକ ନମ୍ବରକୁ ପହଞ୍ଚାଇ ଦେଇଛନ୍ତି କିନ୍ତୁ ଆପଣ ଯଦି ତଥ୍ୟ ଦେଖିବେ ମୁଁ ଆପଣଙ୍କ ପାଖରେ ସଂଖ୍ୟା ରଖିଲି ଏନ୍ସିଆର୍ ବି ର ଆପଣ ଏନ୍ସିଆର୍ ବି ନିଜେ ମଧ୍ୟ ଦେଖିପାରିବେ ୱେବ୍ସାଇଟ୍କୁ ଯାଇକି ଆପଣ ଦେଖିପାରିବେ ଏ ତଥ୍ୟ ଏବଂ ଏହି ଯେଉଁ ପୂର୍ବତନ ସାଂସଦଙ୍କର ଟ୍ୱିଟ୍କୁ ମଧ୍ୟ ତୁଳନା କରିକି ଆପଣ ଚିନ୍ତା କରିବେ ଯେ ସତ କହିବା ପାଇଁ ଯାହା ପାଖରେ ସାହସ ନାହିଁ ସେ କିଭଳି ଅର୍ଦ୍ଧସତ୍ୟଟିଏ କହିକି ଅଧା ସତଟିଏ କହିକି ପୁରା କଥାଟିକୁ ନିଜର ପ୍ରଚାରତନ୍ତ୍ର ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି ମୁଁ ଆଉ ଗୋଟିଏ ଲିଙ୍କ୍ ମଧ୍ୟ ଏଠି ଦେବି ଯେ ସେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କେବଳ ନୁହଁନ୍ତି ସେ ହେଉଛନ୍ତି ଆସାମର ପ୍ରଭାରୀ ଆସାମରେ ଭାରତୀୟ ଜନତା ପାର୍ଟିକୁ କ୍ଷମତାସୀନ କରିବାର ଶ୍ରେୟ ବି ସେ ନେଉଥିଲେ କିଛି ଦିନ ପୂର୍ବରୁ ଯେତେବେଳେ ନିର୍ବାଚନ ହୋଇଥିଲା ଏବଂ ଆସାମରେ ବିଜେପି ଦ୍ୱିତୀୟ ଥର କ୍ଷମତାକୁ ଆସିଲା ସେ ଶ୍ରେୟ ନେଉଥିଲେ ବୈଜୟନ୍ତ ପଣ୍ଡା କିନ୍ତୁ ଏଇଠି ଯେତେବେଳେ ଆସାମରେ ମହିଳାଙ୍କ ଉପରେ ନିର୍ଯାତନା ବା ମହିଳାଙ୍କ ଉପରେ ଅଧିକ ଅପରାଧ ଅଛି ସେ ଶ୍ରେୟ କାଳେ ତାଙ୍କ ଆଡ଼କୁ ଚାଲିଯିବ ତେଣୁ ତା ପୂର୍ବରୁ সেই শে বাৰ প্ৰশত যোনশাৰ মই ক্ষেত্ৰত মোটামোটি অপৰাধিক হাৰটি ৰূপ দেখাইকি ওড়িশা এক নম্বৰ মানে এন চি আৰ বি ৰপোৰ্টৰেশা এক নম্বৰ নুহে কিন্তু বৈজয়বাবুক হিচাপে ওড়িশা এক নম্বৰ তুণু আপোনাৰ বিচাৰ কৰোঁ এন চি আৰ তথ্যু দেখন্তু ভাৰতীয় জনতা পাৰ্টি ৰাষ্ট্ৰীয় উপাধ্যক্ষৰ টুইট কু দেখু জাতীয়স্তৰৰ প্ৰমুখ গণমাধ্যমৰ ৰিপোৰ্টকু দেখন্তুং চিন্তা কৰোঁ প্ৰকৃতৰে ভাৰতৰে অপৰাধ প্ৰবল ৰাজ্য কি से राज्य किए शासन क्षमत अच्छी और एनसीआर भी रिपोर्ट को लोकों को पाखे भूल भावस्थापित करार किए प्रयास करेष आज पल स्टूडियो को नमस्कार